ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଜି ପୁଣି ଗୋଟେ ଲଞ୍ଚ ଭିଡ଼ିଓ ସହିତ ମୁଁ। ଦେଖନ୍ତୁ, ଯଦି ଆପଣଙ୍କ ଘରକୁ ଯଦି ପୋହଳା ମାଛ ଆସିଥିବ, ତାହେଲେ ଆପଣ କେମିତି କରିବେ? ନିଶ୍ଚିନ୍ତ ସୋରିଷ ମସଲା ଦେଇ ତରକାରୀ କରିବେ, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତେଣୁକରି ମୁଁ ବି ଆଜି ସେମିତି ପୋହଳା ମାଛ ଆସିଥିଲା ଆଉ ମୁଁ ସୋରିଷ ମସଲା ଦେଇ ତରକାରୀ କଲି। ଦେଖନ୍ତୁ, ମୁଁ ଏଠି ସୋରିଷ ମସଲା ତ ଆଡ଼୍ କରିଦେଲି, ହଳଦୀ, ଲଙ୍କା ଗୁଣ୍ଡ ଟିକେ। ତାପରେ ମସଲାଟା ପୁରା ମୋର ରେଡ଼ି ହେଇଗଲା। ତା ଦେହରେ ଆଳୁ ପକାଇଦେବା ଏବେ। ତାପରେ ଲୁଣ ପକାଇଦେବା। ଲୁଣ ପକାଇ ଟିକେ ସିମ୍ରେ କଷିବେ, କାରଣ ସୋରିଷ ମସଲା ପିତା ଲାଗିବ। ସିମ୍ରେ କଷି ପାଣି ଦେଇଦେବା। ଟିକେ ଫୁଟିଗଲା ପରେ ମୁଁ ଏଥିରେ ମୋର ଆମ୍ବୁଲ ଟିକେ ପକାଇଦେଲି। ଖଟା ଟମାଟୋ ଦେଇଥିଲି, କିନ୍ତୁ ହେଲେ ବି ଟିକେ ଅଧିକା ଖଟା ଲାଗିବ। ଟିକେ ଖଟା ଲାଗିଲେ ଭଲ ଲାଗେ। ତାପରେ ମାଛ ମୁଁ ପକାଇଦେଲି। ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି ଆଉ ମୁଁ ତାକୁ ସର୍ଭ କରିଦେଲି, ଭାତ, ପୋହଳା ମାଛର ତରକାରୀ ଆଉ ଟିକେ ପିଆଜ ସହିତ। Thank you. ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରନ୍ତୁ। ଆଉ thank you so much, bye.